ବିଜେଡିରେ ବଢ଼ୁଛି ଦ୍ୱନ୍ଦ୍ୱ, ବଛା ହୋଇପାରୁନାହାନ୍ତି ଯୁବ ଓ ଛାତ୍ର ସଭାପତି। ଦଳ ଭିତରେ ଆଶାୟୀଙ୍କ ଲମ୍ବା ଲାଇନ ଚାଲିଛି। ଆନୁଗତ୍ୟ, ଦକ୍ଷତା, ଅଭିଜ୍ଞତା ଓ ପତିଆରାର ଲଢ଼େଇ। ପାୱାର କରିଡରରୁ ବି ବାହାରି ପାରୁନି ଚୂଡ଼ାନ୍ତ ନିଷ୍ପତ୍ତି, ଯାହାକୁ ନେଇ ଅଡ଼ୁଆରେ ବିଜେଡି ସୁପ୍ରିମୋ। ତେବେ ଛାତ୍ର ସଂଗଠନ ସଭାପତି ରେସ୍ରେ ସବୁଠୁ ଆଗରେ ରହିଛନ୍ତି ବାଙ୍କୀର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ତଥା ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ। ସେହିଭଳି ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପୁଅ ତଥା ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ ବି ଛାତ୍ର ସଭାପତି ହେବାକୁ ଆଶାୟୀ ତାଲିକାରେ ରହିଛନ୍ତି। ଖାଲି ସେତିକି ନୁହେଁ, ଏ ଦୁଇଜଣଙ୍କ ଛଡ଼ା ମୁଖ୍ୟ ଦାବିଦାର ହିସାବରେ ଉଭା ହୋଇଛନ୍ତି ଦୁଇ ଛାମୁଆ ଛାତ୍ର ନେତା। ଜଣେ ହେଉଛନ୍ତି ବର୍ତ୍ତମାନର ଛାତ୍ର ସଂଗଠନର ସାଧାରଣ ସମ୍ପାଦକ ପାର୍ଥସାରଥୀ ମୁଦୁଲି ଓ ଆଉ ଜଣେ ସଂଗଠନର ମହାସଚିବ ହରିଶଙ୍କର ରଥ। କିନ୍ତୁ ଛାତ୍ର ସଭାପତି ସିଟ୍ ହାତେଇବା ପାଇଁ ପାର୍ଥ ଓ ହରିଙ୍କ ଭିତରେ ଚାଲିଛି ଜୋରଦାର ଫାଇଟ୍। କିଛି ଛାମୁଆ ନେତା ହରିଙ୍କ ପାଇଁ ଲବି କରୁଥିବା ବେଳେ ପାର୍ଥଙ୍କ ସାଂଗଠନିକ ଦକ୍ଷତା, ପରିଶ୍ରମ ଓ ପ୍ରତିଭା ତାଙ୍କ ପାଇଁ ବଡ଼ ଲାଭଦାୟକ ହେବ ବୋଲି ବିଜେଡିରେ ଭିତିରି ଚର୍ଚ୍ଚା ଜୋର ଧରିଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଜେଡିର ଛାତ୍ର ସଭାପତି ଥିବା ରାଣା ପ୍ରତାପ ପାତ୍ର ବି ପୁଣି ଥରେ ସଭାପତି ଭାବେ ରିପିଟ୍ ହେବାକୁ ଆଶା ବାନ୍ଧି ବସିଛନ୍ତି। ବିଜୁ ଛାତ୍ର ଜନତା ଦଳର ସଭାପତି ହେବା ପାଇଁ ଓଡ଼ିଶାରେ 4 ଜଣ କ୍ୟାପେବୁଲ ଲୋକ ଅଛନ୍ତି, ଏ କଥା ଚିନ୍ତା କରିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଓଡ଼ିଶାରେ ମୁଁ ଚିନ୍ତା କରିବାରେ ମୁଁ ଯେତିକି ବ୍ୟାପକ ଭାବେ ଛାତ୍ର ସଂଗଠନ ସହିତ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ନିଶ୍ଚିନ୍ତ 4 ନୁହେଁ 40 ରୁ ମଧ୍ୟ କ୍ୟାପେବୁଲ ପିଲା ଅଛନ୍ତି। ଏହା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଦାୟିତ୍ୱ ନ୍ୟସ୍ତ କରିବେ, ସେ ସଠିକ ଏବଂ ସୁଚାରୁ ଭାବେ ଦାୟିତ୍ୱକୁ ତୁଲେଇ ପାରିବେ। ପ୍ରଭାବଶାଳୀ କିଏ ପ୍ରଭାବଶାଳୀ କିଏ ନୁହେଁ, ସବୁ ଏଠି ଜନତା ଜନାର୍ଦ୍ଦନ ଏବଂ ଆମର ଛାତ୍ରମାନେ ହେଉଛନ୍ତି ଆମର ନିଷ୍ପତ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, କିଏ କେଉଁ ଜିନିଷର କେହି ପ୍ରଭାବଶାଳୀ ନଥାନ୍ତି। ସବୁ ଜିନିଷ ଗୋଟେ ନର୍ମାଲ ୱେରୁ ହୁଏ। ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେବେ, ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ ଏବଂ ଆମ ଦଳକୁ କେମିତି ସୁଦୃଢ଼ କରାହବ ସେଥିପାଇଁ ଆମେ ସବୁବେଳେ କାମ କରୁଛୁ। ସେପଟେ ଯୁବ ସଂଗଠନର ମଙ୍ଗ କିଏ ଧରିବ, ତାକୁ ନେଇ ବି ପାୱାର କରିଡରରେ ଚାଲିଛି ଜୋରଦାର ଲବି। ରେସ୍ରେ ସବୁଠୁ ଆଗରେ ଅଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ସେହିପରି ଆହୁରି ଅନେକ ନେତା ମଧ୍ୟ ଯୁବ ସଭାପତି ପଦବୀ ପାଇବା ପାଇଁ ଆଶା ବାନ୍ଧି ବସିଛନ୍ତି। ସାଧାରଣ ନିର୍ବାଚନର 6 ମାସ ଭିତରେ ଏସବୁ ପ୍ରକ୍ରିୟା ଶେଷ ହୋଇଯିବାକୁ ଥିବା ବେଳେ କେବଳ ଏଭଳି ଅଛିଣ୍ଡା ଅଙ୍କ ଯୋଗୁଁ ତାଲିକାରେ ମୋହର ମାରିପାରୁନାହାନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିର ଯୁବ ଛାତ୍ର ସଂଗଠନର କାର୍ଯ୍ୟକର୍ତ୍ତା ଓ କଂଗ୍ରେସର ଯୁବ ସଂଗଠନ ସଭାପତି ବଛା ସରିଥିବା ବେଳେ ବିଜେଡି କେବେ ବାଛୁଛି ଯୁବ ଓ ଛାତ୍ର ସଭାପତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବାଙ୍କୀରୁ କାନୁ ବେହେରା, ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ସହ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।